କେନ୍ଦ୍ର ସରକାର 3 କୋଟି କୃଷି ଆଇନ ପ୍ରତ୍ୟାହାର କରିବା ପରେ ଆନ୍ଦୋଳନରତ ଚାଷୀ ଆଜି ଘର ବାହୁଡ଼ା କରିଛନ୍ତି। ସେପଟେ ଏହାକୁ ନେଇ ଅଭିଭକ୍ତ ବଲାଙ୍ଗୀର ସୁବର୍ଣ୍ଣପୁର ଜିଲ୍ଲା ମିଳିତ ଚାଷୀ ସଂଗଠନ ବିଜୟ ଉତ୍ସବ ପାଳନ କରିଛି ଏବଂ ଅନ୍ୟାନ୍ୟ ଦାବି ନେଇ ଓଡ଼ିଶା ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ସେପଟେ କେନ୍ଦ୍ର ସରକାର ପ୍ରଣୟନ କରିଥିବା 3 କୋଟି କୃଷି ଆଇନକୁ ଦେଶ ତମାମ ଚାଷୀ ତୀବ୍ର ବିରୋଧ କଲା ପରେ ସରକାର ପ୍ରତ୍ୟାହାର କରିଛନ୍ତି। ସେହିପରି MSP ଦାବିକୁ ନେଇ ଚାଷୀମାନଙ୍କୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଯାହାପରେ ଆଜିଠାରୁ ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଥିବା ଚାଷୀ ଘର ବାହୁଡ଼ା ଆରମ୍ଭ କରିଛନ୍ତି। ଅନ୍ୟପଟେ ଆଜିର ଏହି ଦିନକୁ ଅଭିଭକ୍ତ ବଲାଙ୍ଗୀର ସୁବର୍ଣ୍ଣପୁର ଚାଷୀ ସଂଗଠନ, ଆତିଶବାଜି, ମିଡ଼ିଆ ବନ୍ଧୁ, ପୋଲିସ କର୍ମୀ, ଯିବା ଆସିବା ଲୋକ ତଥା ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରି ଖୁସି ମନାଇଛନ୍ତି। ଦୀର୍ଘ 1 ବର୍ଷରୁ ଉର୍ଦ୍ଧ୍ୱ ହେବ ମିଳିତ କୃଷକ ସଂଗଠନ 3ଟି କଳା କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ ଆନ୍ଦୋଳନ କରି ଆସୁଥିଲେ। ପ୍ରାୟ 700ରୁ ଉର୍ଦ୍ଧ୍ୱ ଚାଷୀ ଆନ୍ଦୋଳନ ସମୟରେ ଶହୀଦ ହୋଇଥିଲେ। ଆନ୍ଦୋଳନରେ ପ୍ରାଣ ହରାଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ସଂଗଠନ ଦାବି କରିଛି। ଆଗାମୀ ଦିନରେ ଉଭୟ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ଦାବି ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ ବୋଲି ନିଜସ୍ୱ ମତ ରଖିଛନ୍ତି। ଆଜିର ବିଜୟ ଦିବସ ପାଳନରେ ମିଳିତ କୃଷକ ସଂଗଠନର ଆବାହକ ଆକାଶ ମିଶ୍ର, ବଲାଙ୍ଗୀର କୃଷକ ସଂଗଠନର ସଭାପତି ଜ୍ୟୋତି ପ୍ରଧାନ, ନବନିର୍ମାଣ କୃଷକ ସଂଘର ସଂଯୋଜକ ହିମାଂଶୁ ଶେଖର ସାହୁ, ଜିଲ୍ଲା କୃଷକ ସଂଘର ଅରୁଣ ମିଶ୍ର, ଡୁଙ୍ଗରିପାଲି କୃଷକ ସଂଘ ସଭାପତି ବିପ୍ର ସାହୁ, ତରଭା ଆଞ୍ଚଳିକ କୃଷକ ସଂଗଠନର ସଭାପତି ସଦାନନ୍ଦ ପାଣିଗ୍ରାହୀ, ଭୋଲା କୁମାର ବର୍ମା, ବରିଷ୍ଠ ସଂଗଠକ ବିଧୁଭୂଷଣ ତ୍ରିପାଠୀ, ମାହେଶ୍ୱରୀ ସଂଗଠନର ଅଙ୍କୁଶ ପାଣ୍ଡିଆ, ଯୁବ ଚାଷୀ ନେତା ଅମିତ କୁମାର ନାୟକଙ୍କ ସମେତ ବହୁ ଚାଷୀ ଭାଇ ଯୋଗଦାନ କରିଥିଲେ। ଆଜି ସାରା ଭାରତରେ ଦୀର୍ଘ 1 ବର୍ଷ ଉପରେ ଦେଇଛି ଚାଲିଥିବା କୃଷକ ଆନ୍ଦୋଳନର ବିଜୟ ଦିବସ। ଯେହେତୁ ସରକାର ସବୁ ଦାବି ମାନିଲେ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜି ସାରା ଭାରତରେ ଯେନ ଯେନ୍ ଚାଷୀମାନେ ଆନ୍ଦୋଳନରେ ବସିଥିଲେ ସେନୁ ଘର ଆପସରେ ଆଜି କାର୍ଯ୍ୟକ୍ରମ ରହିଛି। ସେହି ପରିପ୍ରେକ୍ଷୀରେ ଆମେ ଯେନ୍ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଅତୀତରେ ଯେନ୍ ଇନ ସେ ଆନ୍ଦୋଳନରେ ସାମିଲ ହୋଇଥିଲୁ, ଆଜି ଦିନ ସେ ଆନ୍ଦୋଳନ କିନ ଆମେ ବିରାମ ଦେଉଛୁ ଏବଂ ସରକାର ଚାଷୀଙ୍କର ଦାବି ମାନିଥିବାରୁ, 3 କଳା କୃଷି ଆଇନ ପ୍ରତ୍ୟାହାର କରିଥିବାରୁ, ବାକି ସମସ୍ତ ଦାବି ମାନିଥିବାରୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ସାଙ୍ଗେ ଗୋଟେ କଥା ଆମେ ଏଇନେ କହି ରଖିବା ଲାଗି ଚାହିଁବୁ ଯେ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ପାଖେ ଯେନ୍ ଆମର ଦାବି ଥିଲା ସେ ଦାବି ସାଙ୍ଗେ ସାଙ୍ଗେକି ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି, ସେ ଦାବି ନେଇକିରି ମଧ୍ୟ ଆମେ ଆଜି ନିଷ୍ପତ୍ତି ନେବୁ ଏବଂ ଆଗାମୀ ଦିନରେ ସେ ଦାବି ସରକାର ପୂରଣ କରିବେ ବୋଲି ଆମର ଆଶା। ସେ ଦାବି ନେଇକିରି ଆମେ ଫେର ଓଡ଼ିଶା ସରକାରଙ୍କ ସାଙ୍ଗେ ବର୍ତ୍ତମାନ ଲଢ଼େଇ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରୁ।